ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେହେତୁ ଏବେ ପବିତ୍ର କାର୍ତ୍ତିକ ମାସ ଚାଲିଛି, ସେହି ଅବସରରେ ଆମେ ଆଜି ପ୍ରସ୍ତୁତ କରିବାକୁ ଯାଉଛେ ହବିଷ ଡାଲମା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି କଞ୍ଚା କଦଳୀକୁ ଏମିତି କାଟିକି ନେଇଛି, କିଛି କନ୍ଦମୂଳ, କିଛି ସାରୁକୁ ଏମିତି କାଟିକି ନେଇଛି ଓ ଓଉକୁ ନେଇଛି। ଓଉକୁ ଚୋପା ଛଡେଇ ଏମିତି କାଟିକି ନେଇଯାଇଛି। ଗାଁର ଦେଶୀ ଭଜା ମୁଗ ଡାଲିକୁ ନେଇଛି, ଗୋଟେ ଅଦାକୁ ଏମିତି ଛେଚିକି ନେଇଯାଇଛି, ନେଇଛି 2 ଚାମଚ ଭଳିଆ ଜିରା, 8ରୁ 10ଟି ଶୁଖିଲା ଲଙ୍କାକୁ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ଓ ଗୋଟେ ବାଉଲ ଭଳିଆ ନଡିଆର କୋରାକୁ ନେଇଛି ଓ ଆବଶ୍ୟକ ଅନୁସାରେ ନେଇଛି ଗାଈ ଘିଅକୁ। ବର୍ତ୍ତମାନ ମାଟି ପାତ୍ରକୁ ଗ୍ୟାସରେ ବସେଇବା, ପାତ୍ରକୁ ଗରମ କରିବା ଓ ସେଥିରେ ଦବା ଶୁଖିଲା ଲଙ୍କାକୁ। ଲଙ୍କାକୁ ଟିକେ ଫ୍ରାଏ କରିନବା। ଲଙ୍କା ଟିକେ ହୋଇଗଲା ପରେ ସେଥିରେ ଦବା ଜିରାକୁ। ଦେଖନ୍ତୁ, ଲଙ୍କା ଜିରା ଭଜା ଏବେ ହୋଇସାରିଲାଣି। ଏହାକୁ ବାହାର କରି ନେଇ ଗ୍ରାଇଣ୍ଡିଂ କରିନବା। ୟାର ୟୁଜ ଆମେ ଆଗକୁ କରିବା। ଯେହେତୁ ମୁଁ ଏଠି ଅଥେଣ୍ଟିକ ୱେରେ ହବିଷ ଡାଲମାକୁ କରୁଛି, ସେଥିପାଇଁ ମାଟିର ହାଣ୍ଡିକୁ ୟୁଜ କରୁଛି। ବର୍ତ୍ତମାନ ମାଟି ହାଣ୍ଡିକୁ ଗ୍ୟାସ ଫ୍ଲେମ୍ ଅନ୍ କରି ବସେଇ ନବା। ସେଥିରେ ଦବା କିଛି ପାଣି ଓ ପାଣିକୁ ଗରମ ହବା ପାଇଁ ହାଣ୍ଡିକୁ ଘୋଡେଇ ଦବା। ଦେଖନ୍ତୁ, ପାଣି ଏବେ ଟିକେ ଗରମ ହୋଇ ଆସିଲାଣି। ବର୍ତ୍ତମାନ ଭାଜି ରଖିଥିବା ମୁଗ ଡାଲିକୁ ଦେଇଦବା। ଯେହେତୁ ମୁଁ ଏଠି ଗାଁର ମୁଗ ଡାଲିକୁ ୟୁଜ କରୁଛି, ତେଣୁ ଡାଲିଟିକୁ ଆଗ ଦେଇଛି। ଡାଲିଟି 2-3 ଫୁଟା ହେବା ପରେ କାଟି ରଖିଥିବା ପରିବାକୁ ଦେଇଦେବି। ଆପଣମାନେ ଯଦି ବଜାରର ମୁଗ ଡାଲିକୁ ୟୁଜ କରୁଛନ୍ତି, ତେବେ ଡାଲି ସହ ପରିବାକୁ ଦେଇଦେବେ। ଦେଖନ୍ତୁ, ଡାଲିକୁ ଦେଇ ତାକୁ ଟିକେ ଫୁଟିବା ପାଇଁ ଘୋଡେଇ ଦେଇ ଛାଡିଦେଲି। ଡାଲି ଏବେ 2-3 ଫୁଟା ହୋଇସାରିଲାଣି। ବର୍ତ୍ତମାନ ଘୋଡଣୀକୁ ଉଠାଇ କାଟି ରଖିଥିବା କନ୍ଦମୂଳକୁ ଦେଇଦେବି ଓ କାଟି ରଖିଥିବା ସାରୁକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ଫୁଟିବା ପାଇଁ ଘୋଡେଇକି ଛାଡିଦବା। ଯେହେତୁ ମୁଁ ବଡ ଆଳୁ ପାଇଲି ନାହିଁ, ତେଣୁ ହବିଷ ଡାଲମାରେ ୟୁଜ କରିପାରି ନାହିଁ। ଆପଣମାନେ ଚାହିଁଲେ ବଡ ଆଳୁର ମଧ୍ୟ ୟୁଜ କରିପାରିବେ। ଦେଖନ୍ତୁ, ଏହା ଏବେ ଫୁଟିଲାଣି। ବର୍ତ୍ତମାନ କାଟି ରଖିଥିବା କଦଳୀକୁ ଦେଇ ଟିକେ ଫୁଟିବା ପାଇଁ ଛାଡିଦବା। ମୁଁ ଆଗରୁ ବି ମୋ ଭିଡିଓରେ କହିଛି ଯେ କଞ୍ଚା କଦଳୀକୁ କାଟିବା ପରେ ଟିକେ ହଳଦୀ ପାଣିରେ ପକେଇ ନେବେ, ଯାହାଦ୍ୱାରା ଏଇଟା ଆଉ କଳା ପଡିବ ନାହିଁ, ଡାଲମାର କଲର ମଧ୍ୟ ବେଶୀ କଳା ଦେଖାଯିବ ନାହିଁ। ଦେଖନ୍ତୁ, ଘୋଡ଼ଣୀଟିକୁ ଟିକେ ଫାଙ୍କା କରି ହିଁ ଘୋଡେଇବେ, ଯାହାଦ୍ୱାରା କି ଏଇଟା ଉତୁରି ପଶିବ ନାହିଁ। ବର୍ତ୍ତମାନ ଏହା ଫୁଟି ଆସିଲାଣି। ଏବେ କାଟି ରଖିଥିବା ଓଉକୁ ଦେଇଦବା, ଘୋଡେଇକି ଫୁଟେଇ ନବା। ବର୍ତ୍ତମାନ ଘୋଡଣୀକୁ କାଢି ଛେଚି ରଖିଥିବା ଅଦାକୁ ଦେଇଦବା, ନଡିଆର କୋରାକୁ ମଧ୍ୟ ଦେଇଦବା। ଏଗେନ୍ ଫୁଟିବା ପାଇଁ ଛାଡିଦବା। ଟିକେ ଫୁଟି ଆସିବା ପରେ ସେଥିରେ ଦବା ଗୋଟେ ବଡ ଚାମଚ ଭଳିଆ ଗୁଡକୁ। ଗୁଡକୁ ଦେଇ ବିନା ଘୋଡଣୀ ସାହାଯ୍ୟରେ ଫୁଟେଇ ନବା। ଦେଖନ୍ତୁ, ଏହା ଏବେ ହୋଇସାରିଲାଣି ଓ ପରିବା ସବୁ ମଧ୍ୟ ସିଝି ସାରିଲାଣି। ବର୍ତ୍ତମାନ ଫ୍ଲେମଟିକୁ ଅଫ୍ କରିଦବା। ଫ୍ଲେମକୁ ଅଫ୍ କରିସାରିବା ପରେ ସେଥିରେ ଦବା ଗୋଟେ ବଡ ଚାମଚ ଭଳିଆ ଘିଅକୁ, ଗ୍ରାଇଣ୍ଡିଂ କରି ନେଇଥିବା ଜିରା ଲଙ୍କା ଗୁଣ୍ଡକୁ ଦେଇଦବା। ତାପରେ 5 ମିନିଟ ପାଇଁ ଘୋଡେଇକି ରଖିନବା। ଦେଖନ୍ତୁ, ଆମ ହବିଷ ଡାଲମା ଏବେ ରେଡି। ହବିଷ ଡାଲମାକୁ ବିନା ଛୁଙ୍କରେ ଖିଆ ଯାଇଥାଏ। ଏହାକୁ ମୁଁ ଅରୁଆ ଭାତ ସହ ସର୍ଭ କରିଛି। ଆପଣମାନେ ଏହି ଅଥେଣ୍ଟିକ ୱେର ହବିଷ ଡାଲମାକୁ ସିଓର ଟ୍ରାଏ କରିବେ ଓ କେମିତି ଲାଗିଛି କମେଣ୍ଟ ଦ୍ୱାରା ମତେ ନିଶ୍ଚିନ୍ତ ଜଣାଇବେ। ଏଭଳିଆ ରେସିପିକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ରହୁଛି, ନମସ୍କାର।